ବଡ଼ବେତରା ଗ୍ରାମସ୍ଥିତ ଜଟେଶ୍ୱରଙ୍କ ପୀଠରେ ଆରମ୍ଭ ହେଲା ପାଞ୍ଚଦିବସୀୟ ବିଶ୍ୱଶାନ୍ତି ଯଜ୍ଞ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଡ଼ବେତରା ଗ୍ରାମରେ ଥିବା ପ୍ରଭୁ ଚଟେଶ୍ୱରଙ୍କ ପୀଠରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ପାଞ୍ଚ ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମର ଅଙ୍କୁରାପଣ ଓ କଳସ ଯାତ୍ରା ଶେଷ ହୋଇଛି। ଆଗାମୀକାଲି ଆହୁତି ପ୍ରଦାନ ସହିତ 22 ତାରିଖ ଦିନ ଅଷ୍ଟପ୍ରହରୀ ନାମଯଜ୍ଞ ଓ 23 ତାରିଖ ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ। ଏହି ଅବସରରେ ପ୍ରତିଦିନ ସନ୍ଧ୍ୟାରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। Thank you।
19 ତାରିଖ ଦିନ ଭଜନ ସମାରୋହ ଅନୁଷ୍ଠିତ ହୋଇଥିବା ବେଳେ 20 ତାରିଖ ଦିନ ଲଉଡ଼ି ଖେଳ ହୋଇଥିଲା। 21 ତାରିଖ ଦିନ ରହିଛି ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମ। ଏଥିରେ ରାଜ୍ୟ ତଥା ଦେଶର ଜଣେ ସୁନାମଧନ୍ୟ ପ୍ରବଚକ ସନ୍ଥ ମନୋହର ଦାସ ରାମାୟଣୀ ପ୍ରବଚନ ପ୍ରଦାନ କରିବେ। ଏହି ଦିବ୍ୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁ ଓ ଭକ୍ତମାନେ ବହୁ ସଂଖ୍ୟାରେ ଯୋଗଦେବାକୁ ବଡ଼ବେତରା ଗ୍ରାମର ଅଧିବାସୀମାନେ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ାରୁ ONN ପ୍ରତିନିଧି।